ନମସ୍କାର, ଜୟ ଜଗନ୍ନାଥ। ତେବେ ଆଜିର ବିଷୟବସ୍ତୁ ହେଉଛି କି ଡିପ୍ରେସନ। ଡିପ୍ରେସନରେ କେମିତି ଲୋକମାନେ ହଇରାଣ ହେଉଛନ୍ତି ଆଣ୍ଡ ଡିପ୍ରେସନ କୋଉଠୁ ଆସୁଛି। କିଛିଟା କେସ୍ରେ ଆଜି ଆମେ ଦେଖୁଛେ କି ଡିପ୍ରେସନରୁ ବହୁତ ଜଣ ଡିଭୋର୍ସ ବି ଦେଇ ଦେଉଛନ୍ତି। ଡିଭୋର୍ସର କାରଣ କ'ଣ? କାରଣ ହେଉଛି ଡିପ୍ରେସନ ହେଇକି ବି ଯେତେବେଳେ ନିଜର ଭାରସାମ୍ୟ ହଜେଇ ଦେଉଛନ୍ତି, ସେତେବେଳେ ସେ ଡିପ୍ରେସନରେ ଯାଇକି ନିଜର ପରିବାରକୁ ମଧ୍ୟ ଠିକରେ ସମତୁଲ୍ୟ କରିପାରୁନାହାନ୍ତି ଏବଂ ହଜବେଣ୍ଡ ୱାଇଫର ରିଲେସନ ମଧ୍ୟ ଡିଷ୍ଟର୍ବ ହେଇଯାଉଛି। ତେବେ ଡିପ୍ରେସନରେ ଯିବାର କାରଣ କ'ଣ? ଡିପ୍ରେସନରୁ ପୁଣି ଡାଇଭର୍ସକୁ ଯିବାର କାରଣ କ'ଣ? Lack of mentality, lack of ଆମର କମିଟମେଣ୍ଟ। ବହୁତ କମିଟମେଣ୍ଟ କହିଥାନ୍ତି, କିନ୍ତୁ ତାକୁ ଫୁଲଫିଲ୍ କରିପାରୁନାହାନ୍ତି। ବହୁତ ଜଣ ଭାବୁଛନ୍ତି lack of money, that is also a matter. ଯେତେବେଳେ ସେମାନେ ନୂଆ ନୂଆ ବିବାହ ହେଉଛନ୍ତି, ସେତେବେଳେ ବହୁତ ଗୁଡ଼ିଏ ସ୍ୱପ୍ନ ଦେଖନ୍ତି, କିନ୍ତୁ ତାହା ଫୁଲଫିଲ୍ କରିବା ପାଇଁ ବହୁତ ସମୟ ଲାଗେ। ତେଣୁକରି ଦୂର ପର୍ବତ ସୁନ୍ଦର ବୋଲିକି ଆମର କୁହାଯାଇଥାଏ। ଅଳ୍ପ ବୟସରେ ଯେଉଁମାନେ ଲଭ୍ ମ୍ୟାରେଜ କରନ୍ତି, ସେମାନେ ଲଭ୍ ମ୍ୟାରେଜ ତ କରିଦିଅନ୍ତି, କିନ୍ତୁ ତାପରର ଆମର ଯେଉଁ ଦାମ୍ପତ୍ୟ ଜୀବନଟି ନିଭେଇବା କେତେ କଷ୍ଟ, ପରିବାରକୁ ନେଇକି ଚଳିବା କେତେ କଷ୍ଟ, ସେଥିପାଇଁ ଯେତେବେଳେ ସେମାନେ ପରିବାରରେ ରୁହନ୍ତି, ସେତେବେଳେ ସେମାନେ ଫେଡଅପ୍ ହୋଇଯାଆନ୍ତି। ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ପୁରା ହୁଏନି ଏବଂ ସେଥିରୁ ଡାଇଭର୍ସ ପର୍ଯ୍ୟନ୍ତ ଆସିଯାଆନ୍ତି। ଏବଂ ଡାଇଭର୍ସର ଅନ୍ୟ ଏକ କାର୍ଯ୍ୟ ଆମର ନିୟମ ହେଉଛି, ଆମର ଯୋଉ ପଏଣ୍ଟଟି ହେଉଛି, ସେଇଟା ହେଉଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ତେଣୁକରି ସେଇଟା ମଧ୍ୟ ଅନ୍ୟ ଏକ ବଡ଼ ପ୍ରୋବ୍ଲେମ, ଯୋଉଟା କି ଆମର ଆଜିକାଲି ଡାଇଭର୍ସର କାରଣ ହୋଇଯାଇଛି। ତାପରେ ହେଉଛି କି ଆଜିକାଲି ଦେଖୁଛନ୍ତି, ଦି ଜଣ ଜବ୍ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଆମେ ଦୁଇ ଜଣ ଯାକ ଜବ୍ କରୁଛୁ। ତେଣୁକରି ଯେତେବେଳେ ସେମାନେ ଭଲ ପାଉଛନ୍ତି, ସେମାନେ ଭାବୁଛନ୍ତି ଠିକ ଅଛି, ସେତେବେଳେ ବର୍ଗର ପିଜା ଖାଇକି ସେମାନେ ଟାଇମ ବାହାର କରିଦଉଛନ୍ତି, ବୁଲୁଛନ୍ତି। କିନ୍ତୁ ପ୍ରକୃତରେ ଯେତେବେଳେ ଦି ଜଣ ବିବାହ କରୁଛନ୍ତି, ସେତେବେଳେ ଦେଖୁଛନ୍ତି ଦି ଜଣ ଯାକ ଟାୟାର୍ଡ ହେଇକି ଅଫିସରୁ ଆସୁଛନ୍ତି। ସବୁଦିନ ବର୍ଗର ପିଜା ଖାଇପାରୁନାହାନ୍ତି। ଯେତେବେଳେ ସେମାନଙ୍କ ଉପରେ ରୋଷେଇର ଭାରଟା ପଡୁଛି, ସେତେବେଳେ ସେଇଠୁ ଆରମ୍ଭ ହେଉଛି, ଆମର ପ୍ରୋବ୍ଲେମ ଷ୍ଟାର୍ଟ ହେଇଯାଉଛି। କାରଣ ଆମ ସମାଜରେ ଗୋଟେ କଥା ଅଛି କି ଝିଅମାନଙ୍କୁ ରୋଷେଇ କରିବାକୁ ପଡିବ, ପୁଅମାନଙ୍କୁ ରୋଷେଇ କରିବା ଶିଖା ହେଇନି। ତେଣୁକରି ଯେତେବେଳେ ଲଭ୍ କରୁଛନ୍ତି, ସେତେବେଳେ ତ ଜାଣୁନାହାନ୍ତି କି ଏଗୁଡ଼ା ମଧ୍ୟ ପରେ କରିବାକୁ ପଡେ। ଯେତେବେଳେ ପୁଅମାନେ ଲଭ୍ ମ୍ୟାରେଜ କରିଦିଅନ୍ତି, କିନ୍ତୁ ବରାବର କାନ୍ଧରେ କାନ୍ଧ ମିଶେଇ, ହାତରେ ହାତ ମିଶେଇ ଚାଲିଥାନ୍ତି ସତ, କିନ୍ତୁ ଦାମ୍ପତ୍ୟ ଜୀବନଟାକୁ ନେଇପାରି ନାହାନ୍ତି, ଆଗକୁ ନେଇପାରନ୍ତି ନାହିଁ। ତଦ୍ୱାରା ବି ଡିଭୋର୍ସର ଅନ୍ୟତମ ଏକ କାରଣ ହୋଇଉଠେ। ତେଣୁକରି ଆଜି ଡିପ୍ରେସନରେ ବହୁତ ଲୋକ ଡାଇଭର୍ସ ହଉଛି ବୋଲି କହୁଛନ୍ତି, କିନ୍ତୁ ଡାଇଭର୍ସର କାରଣ କ'ଣ, ତାହା ଆପଣମାନେ ବୁଝନ୍ତୁ। ଏବଂ ମେଣ୍ଟାଲିଟି ମ୍ୟାଚ୍ ବି କରେନି। ଆଜିକାଲି ବେଟର ପିଲାମାନେ, ପୁଅ ପିଲାମାନେ ଭାବୁଛନ୍ତି ଆମେ ବାହା ହୋଇ ଏତେ ହଇରାଣ ନ ହୋଇ କେବଳ ଲିଭିଂ ରିଲେସନରେ ରହିଗଲେ ମଧ୍ୟ ଭଲ, ଯାହାଦ୍ୱାରା କି ଆମ କାନ୍ଧ ଉପରେ ବୋଝ ପଡ଼ିବନି କିମ୍ବା ଆମେ ବୋଝ ନବୁନି। ବୋଝ ନ ନବା ପାଇଁ ମଧ୍ୟ ସେମାନେ ଚାହୁଁଛନ୍ତି ନିଜେ ଫ୍ରି ହେଇକି ନିଜର ଜୀବନ ପ୍ରଣାଳୀକୁ ନିଜ ହିସାବରେ ଚଳିବାକୁ ପସନ୍ଦ କରୁଛନ୍ତି। ତେବେ ଆଜି ଆମେ ଏଇଠି ରଖିବା। ଆମର ଡିପ୍ରେସନର କାରଣ ଏବଂ ଡିପ୍ରେସନରେ ଯାଇକି ଡାଇଭର୍ସର କାରଣ ଗୁଡ଼ିକ ମଧ୍ୟ ଆମେ ଆପଣଙ୍କୁ କହିଲୁ। ନମସ୍କାର, ଜୟ ଜଗନ୍ନାଥ। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠୁ ଜାଣିବା ପାଇଁ ହେଲ୍ଥ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହେଲ୍ଥ ଓଡ଼ିଶା ଡଟ୍ କମ୍କୁ ଯାଇ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଆନ୍ତୁ।